ସୁରଜପୁର ନାମରେ ଗ୍ରାମଟିଏ ଥାଏ। ଗ୍ରାମ ପାଖରେ ଲାଗି ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ହାତୀ, ମାଙ୍କଡ଼ ଏବଂ ଅନେକ ପଶୁପକ୍ଷୀମାନେ ବସବାସ କରନ୍ତି। ସେହି ଜଙ୍ଗଲଟି ବର୍ଷ ସାରା ସବୁଜ ରହିଥାଏ। ଦିନକର ଘଟଣା, ସେହି ଜଙ୍ଗଲରେ ନିଆଁ ଲାଗିଗଲା, ଯାହା ଫଳରେ ଅନେକ ଜୀବଜନ୍ତୁମାନେ ଧୀରେ ଧୀରେ ନିଆଁଟି ବଢ଼ି ଗୋଟିଏ ଚଢ଼େଇ ବସା ଆଡ଼କୁ ଆସିଲା। ଚଢ଼େଇ ଏହା ଦେଖି ଭୟରେ ଚିତ୍କାର କଲା। ଏହା ଦୂରରୁ ଥାଇ ଗୋଟିଏ ମାଙ୍କଡ଼ ଲକ୍ଷ୍ୟ କରୁଥିଲା ଏବଂ ସେ ସଙ୍ଗେ ସଙ୍ଗେ ଦୌଡ଼ି ଚାଲିଲା। ସେ ତ ନିଆଁ ଲିଭେଇ ପାରିବନି, ତେଣୁ ସେ ହାତୀ ଭାଇକୁ ଦେଖି ତା ପାଖକୁ ଗଲା ଏବଂ ତାକୁ ସବୁ କଥା କହିଲା। ହାତୀ ଭାଇ ସଙ୍ଗେ ସଙ୍ଗେ ଦୌଡ଼ି ଚାଲି ଆସିଲା ଏବଂ ସେହି ଜଙ୍ଗଲ ପାଖରେ ଥିବା ଗୋଟିଏ ନଈ ପାଖକୁ ଯାଇ ତା ଶୁଣ୍ଢରେ ସେ ପାଣି ଆଣିଲା ଏବଂ ଜଙ୍ଗଲରେ ଲାଗିଥିବା ନିଆଁ ଉପରକୁ ଛିଞ୍ଚି ତାକୁ ଲିଭେଇ ଦେଲା। ଏହା ଫଳରେ ଚଢ଼େଇର ଜୀବନ ତ ବଞ୍ଚିଲା ଏବଂ ଜଙ୍ଗଲ ବି ଏଥିରୁ ରକ୍ଷା ପାଇଲା। ଚଢ଼େଇ ମାଙ୍କଡ଼ ଏବଂ ହାତୀକୁ ବହୁତ ଧନ୍ୟବାଦ ଦେଲା। ଅନ୍ୟ ଏକ ଦିନର କଥା, ହାତୀମାନେ ପ୍ରତିଦିନ ଗୋଟିଏ ରାସ୍ତା ଦେଇ ଜଙ୍ଗଲକୁ ଚରା କରିବାକୁ ଯାଆନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ସେମାନେ ଘରକୁ ଫେରି ଆସନ୍ତି। ଏମିତି ଅନେକ ଦିନ ଚାଲିଥାଏ। ସେହି ଜଙ୍ଗଲରେ ଗୋଟିଏ ଶିକାରୀ ଆସି ହାତୀମାନଙ୍କର ଦାନ୍ତ ନେବା ପାଇଁ ବହୁତ ଯୋଜନା ଚଳାଇଲା। ତେଣୁ ସେ କିଛି ବାଟ ଆଗକୁ ଯାଇ ଗୋଟିଏ ଗାତ ଖୋଳି ତାର ଜାଲ ବସାଇଲା ଏବଂ ତା ଉପରେ କିଛି ଘାସ ପକାଇଦେଲା। ଏହା ଗୋଟିଏ ଚଢ଼େଇ ଲକ୍ଷ୍ୟ କରୁଥିଲା। ଚଢ଼େଇ ଏହିସବୁ ଦେଖି ଗୋଟିଏ ଗଛ ଡାଳରେ ଆସି ବସିଥାଏ। ସେ ଦେଖିଲା ଯେ ସେହି ରାସ୍ତାରେ ହାତୀ ଭାଇ ଯାଉଛନ୍ତି, ତେଣୁ ସେ ହଠାତ୍ ଉଡ଼ି ଆସି ହାତୀ ଭାଇ ସାମ୍ନାରେ ବସି ପଡ଼ିଲା ଏବଂ ହାତୀ ଭାଇକୁ ସେ ସବୁ କଥା ଗୋଟି ଗୋଟି କରି କହିଲା। ହାତୀ ଭାଇ କିନ୍ତୁ ତା କଥା ବିଶ୍ୱାସ କଲାନି, କିନ୍ତୁ ଚଢ଼େଇ ବାରମ୍ବାର କହିବା ସତ୍ତ୍ୱେ ହାତୀ ଏବଂ ଚଢ଼େଇ ମିଶି ସେ ଜାଗାକୁ ଚାଲିଲେ ଏବଂ ହାତୀ ଏସବୁ ଦେଖି ଚଢ଼େଇକୁ ବହୁତ ଧନ୍ୟବାଦ ଦେଲା ଏବଂ କହିଲା, ଚଢ଼େଇ ଭାଇ, ଯାହା ହେଉ ଆଜି ତମ ସକାଶୁ ମୋ ଜୀବନ ବଞ୍ଚି ପାଇଲି। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ପାଖ ଜଙ୍ଗଲର ଆର ପାଖରେ ଗୋଟିଏ ସୁନ୍ଦର ଗାଁଟିଏ ଥାଏ। ସେହି ଗାଁରେ ଲୋକ କଦଳୀ ଚାଷ କରନ୍ତି। କଦଳୀ ଗୁଡ଼ିକ ପାଚି ବଣ ସାରା ମହକୁଥାଏ। ମାଙ୍କଡ଼ମାନେ ପ୍ରତିଦିନ ସେହି ପୋଲ ଦେଇ ଆର ପାଖ ଗାଁକୁ ଯାଇ କଦଳୀ ଗୁଡ଼ାକ ଖାଇ ନଷ୍ଟ କରି ସେଠୁ ସନ୍ଧ୍ୟା ହେବାରୁ ପଳେଇ ଆସନ୍ତି। ଏମିତି ଅନେକ ଦିନ ଚାଲିଥାଏ। ମାଙ୍କଡ଼ମାନେ କଦଳୀ ଗୁଡ଼ିକ ଏମିତି ନଷ୍ଟ କରିବାରୁ ସେହି ଗ୍ରାମର ଲୋକ ଗୋଟିଏ ସଭା ଆୟୋଜନ କଲେ ଏବଂ ମାଙ୍କଡ଼ମାନଙ୍କୁ କେମିତି ହୁଡ଼େଇବେ, ତେଣୁ ସେ ବିଷୟରେ ସେ ଗୋଟିଏ ଯୋଜନା ଚିନ୍ତା କଲେ। ପରଦିନ ସକାଳୁ ମାଙ୍କଡ଼ମାନେ ଯେମିତି ସେ ପୋଲ ଦେଇ ଯାଇଛନ୍ତି, ଲୋକମାନେ ହଠାତ୍ ଟେକାପଥର ଫୋପାଡ଼ିବା ଆରମ୍ଭ କରିଦେଲେ। ମାଙ୍କଡ଼ମାନେ ଭୟରେ ଜଙ୍ଗଲ ଭିତରକୁ ଚାଲି ଆସିଲେ। ତା ଭିତରୁ ଗୋଟିଏ ମାଙ୍କଡ଼ ଆଗ ଆସି ଦେଖିଲା ଯେ ଗୋଟିଏ ହାତୀ ତାଙ୍କ ଆଡ଼କୁ ଆସୁଛି। ହାତୀ ଭାଇକୁ ମାଙ୍କଡ଼ ଓଗାଳି ସବୁ କଥା କହିଲା। ହାତୀ ଏହା ଶୁଣି ଟିକିଏ ହସିଦେଲା ଏବଂ ସଙ୍ଗେ ସଙ୍ଗେ ଲୋକ ଆସୁଥିବା ଦିଗକୁ ଚାହିଁ ଗୋଟିଏ ଗର୍ଜନ ଛାଡ଼ିଦେଲା, ଯାହାଫଳରେ ଲୋକମାନେ ଭୟରେ ସେଠୁ ପ୍ରାଣ ନେଇ ଦୌଡ଼ି ପଳାଇଲେ। ହାତୀ ଏବଂ ମାଙ୍କଡ଼ ସାଙ୍ଗ ହୋଇ ଏବେ ବନସ୍ଥକୁ ଫେରିଲେ। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।